ଝାରସୁଗୁଡ଼ା ବ୍ରଜରାଜ ନଗର ବରଘାଟ ସାମ୍ନାରେ ରାସ୍ତାରୋକ। ମୁଖ୍ୟ ରାସ୍ତାର କାରଖାନାରୁ ନିର୍ଗତ ପାଉଁଶ ପରିବହନ ଯୋଗୁଁ ଛୋଟ ବଡ଼ ସଡ଼କ ଦୁର୍ଘଟଣା ଘଟୁଛି। ବଡ଼ ବଡ଼ ଭାରୀ ଯାନରେ ପାଉଁଶ ଯାଉଥିବା ବେଳେ ଏହା ବାଇକ୍ ଆରୋହୀଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି, ଯାହାର ପ୍ରତିବାଦରେ ସ୍ଥାନୀୟ ଲୋକେ ଧାରଣା ଦେଇଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବାର ଦେଖିବାକୁ ମିଳିଛି। ମୁଁ ବେଲପାହାର ସେ ଆ ରହା ଥା, ମୁଁ ଗାଡ଼ି ଉଧର ଖରାପ ନା କରକେ ମୁଁ ଏହା ସୋଜା ମଛଲି ଲେକେ ଯାତା ହୁଁ, ଠିକ୍ ହେ। ଚାଚୀ ସେ ମଛଲି ଲେ ରହା ଥା, ଚାର ଆଦମୀ ଧାଁ ଧାଁ ବାଇକ୍ ବାଲା ଗିର ଗିଆ, ट्रक वाला साइड से निकाल के भाग रहा है, कार वाला भी भाग रहा है। चार आदमी को उठाया हूँ, पानी भी पिलाया हूँ, काकी भी वहाँ बैठा हुआ है, मछली बेच रहा है। ये आस जो गिरा हुआ है, जो मिट्टी जो रोड में, इसके लिए बाइक स्लिप हो जा रहा है। मट्टी बाली आस पड़वार द्वारा, पानी पड़वार द्वारा लोग मैंने ऑटोमेटिक स्लिप होकर पड़ जाऊन। दुई घंटा हलान गाड़ी रुकावट कर पब्लिक जनसाधारण, किंतु आज पर्यंत एखन पर्यंत दुई घंटा हलान जिला प्रशासन आसीनी। दाबी कौन रोड उपर पिचु मट्टी बाली पानी नहीं पड़वार कथा, ପ୍ରଶାସନ ତାର ଉପରେ ଧ୍ୟାନ ଦେବାର କଥା। ଲୋକମାନଙ୍କର ଏ ଯେଉଁ ଅଭିଯୋଗ ଅଛି, ଏ ଜାଗାରେ ରାସ୍ତା ମଇଳା ହେଇକି ଜାମ୍ ହେଉଛି, ଆଉ ବାଲି ଗାଡ଼ିରୁ ପାଣି ପଡ଼ୁଛି, ଆଉ ବିଭିନ୍ନ ସେ ଡଷ୍ଟ ପଡ଼ିକିରି ଅସୁବିଧା ହେଉଛି।